ଗୋଟେ ଟେଷ୍ଟି ମିଠା ଖାଇବାକୁ ଇଚ୍ଛା ହଉଥିଲା। ବିହାର ଫେମସ ଦୁଧ ପୁଆ କଥା ମନେ ପଡିଥିଲା। ସାଙ୍ଗେ ସାଙ୍ଗେ ଗୋଟେ ବାଉଲରେ 1.5 କପ୍ ଅଟା ନେଇ ନେଲି। ସେଥିରେ ପାନ ମଧୁରୀ କିଛି ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୁଜୁରାତି ଗୁଣ୍ଡ, ଚିନି ପକେଇକି ତାକୁ କ୍ଷୀର 3 କପ୍ ଦେଇକି ଭଲସେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଡ଼ିକି ଗୋଟେ ସାଇଡରେ ରଖିଦେବେ। ତାପରେ ସାଙ୍ଗମାନେ, ଗୋଟେ କଡ଼େଇ ବସେଇକି ଚିନି କ୍ୟାରାମେଲାଇଜ କରିବା ପାଇଁ ବସେଇଦେବେ। ହାଇ ଫ୍ଲେମରେ କ୍ୟାରାମେଲାଇଜ ହେଇସାରିଲା ପରେ ସେଥିରେ ପାଣି ଦେଇଦେବେ। ତାପରେ ସେଟା ଟିକେ କଲର ଆସିବା ପରେ କ୍ଷୀର ଦେଇଦେବେ। କ୍ଷୀରରେ କିଛି ଗୁଜୁରାତି କୁଟିକି ପକେଇଦେବେ। ତାକୁ ଭଲସେ ଫୁଟେଇକି ଅଧା କରିନେବେ। ସାଙ୍ଗମାନେ, ମୁଁ ଏଠି 700 ଗ୍ରାମ କ୍ଷୀର ନେଇଛି। ଆପଣ ଚାହିଁଲେ କମ ବେଶୀ କରିପାରିବେ। କଡ଼େଇରେ ତେଲ ଗରମ କରିକି ପୁଆ ପାଇଁ ରେଡି କରାହେଇଥିବା ଘୋଳରେ ସେଥିରେ କିଛି ମିଠା ସୋଡା ଦେଇକି ଛୋଟ ଛୋଟ କରି ଛାଣି ନେବେ। ଖାଇବା ସୋଡା ଦେଲେ ବଢିଆ ସେ ଫୁଲିବାକୁ ଲାଗିବ। ତାପରେ ଟିକେ ଟିକେ ତା ଉପରେ ଗରମ ତେଲ ଦେଇ ପଲଟେଇବେ। ବି ସବୁ ଛାଣିକି ସବୁ ରେଡି କରିନେଇଥିଲି। ଆପଣ ମାନେ ଚାହିଁଲେ ଏମିତି ବି ତାକୁ ଖାଇପାରିବେ। ତାପରେ କ୍ଷୀରକୁ ଆଉ ଥରେ ଭଲସେ ଫୁଟେଇକି ଗୋଟେ ଗୋଟେ ପୁଆ ତା ଭିତରେ ଛାଡ଼ିଦେବେ। ତାକୁ ଢାଙ୍କୁଡ଼ିକି କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ସଫ୍ଟ ସଫ୍ଟ ଦୁଧ ପୁଆ। ଭିଡ଼ିଓକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।